ରାଜନୀତିର ପଶାପାଲିରେ ଚାଷୀ ଓ ଚାଷ। ବାସ୍ତବରେ ଚାଷୀଙ୍କ ସୁରକ୍ଷା ପାଇଁ କିଏ କେତେ ଦୂର କାମ କରୁଛି, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ନେଇ ଏବେ ମୁହାଁମୁହିଁ ହୋଇଯାଇଛନ୍ତି ବିଜେଡ଼ି ଓ ବିଜେପି। ରାଜନୀତିରେ ଏବେ ଚାଷୀଙ୍କୁ ମୋହରା, ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡ଼ି ଏବଂ ବିଜେପି ମୁହାଁମୁହିଁ। ଏମ୍ଏସ୍ପି ବୃଦ୍ଧି ପାଇଁ ବିଜେଡ଼ି କହୁଥିବା ବେଳେ ବୋନସ ଦାବି କରୁଛି ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରି 27 ତାରିଖରେ ରାଜଭବନ ଆଗରେ ଧାରଣା ଦେବ ବିଜେଡ଼ି। ତେବେ କୃଷି ଋଣ ଛାଡ଼ ଏବଂ ଚାଷୀଙ୍କୁ ବୋନସ ଦେବାକୁ ଦାବି କରିଛି ବିଜେପି। ସୋଏଲା ସମାବେଶରେ ମୁଖ୍ୟମନ୍ତ୍ରୀ ବୋନସ କଥା କହିଥିଲେ, ହେଲେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଦଳ। ଏଫ୍ଏକ୍ୟୁ ନାମରେ ଯେପରି ଭାବେ ଚାଷୀଙ୍କୁ ଶୋଷଣ କରାଯାଉଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ତେଣୁ ଚାଷୀଙ୍କ ହକ୍ ପାଇଁ ଡିସେମ୍ବରରେ 2413 ଆର୍ଆଇ ସର୍କଲରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ବିଜେପି। ରାଜ୍ୟ ସରକାର ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ 2 ବର୍ଷ ତଳେ ସୋହଲାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ 100 ଟଙ୍କା ବୋନସ ଦେବା ପାଇଁ କାହିଁକି କାର୍ଯ୍ୟକାରୀ ହେଉନାହିଁ, ଏକଥାର ଜବାବ ଦେବା ଦରକାର। ବିଜେଡି କହିଛି ଧାନର ସହାୟକ ମୂଲ୍ୟ ଉପରେ ବୋନସର ବ୍ୟବସ୍ଥା ନାହିଁ। ବିଜେପି ଶାସିତ ରାଜ୍ୟରେ ଯଦି ଚାଷୀଙ୍କୁ ବୋନସ ଦିଆଯାଉଥିବ, ତାହେଲେ କେନ୍ଦ୍ର ସହ ରାଜ୍ୟଗୁଡ଼ିକ ଭିତ୍ତିରି ବୁଝାମଣା କରି 9-6-15 କରୁଥିବେ। ମୁଖ୍ୟମନ୍ତ୍ରୀ କେବେ ବୋନସ ଦେବା କଥା କହିନାହାନ୍ତି, ବରଂ ବିଜେପି ମିଥ୍ୟା ପ୍ରଚାର କରୁଥିବା ବିଜେଡି କହିଛି। କଂଗ୍ରେସ କିନ୍ତୁ ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି ଚାଷ ଉପରେ ବୋନସ ଦିଆହେବ ବୋଲି। ନମ୍ବର 1, ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଭାରତୀୟ ଜନତା ପାର୍ଟି କହିଥିଲେ, ତାଙ୍କ ଇସ୍ତାହାର ଏପର୍ଯ୍ୟନ୍ତ କରୁନାହାନ୍ତି କାହିଁକି? ଯଦି କେନ୍ଦ୍ର ସରକାର ସାଙ୍ଗରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ଯଦି ଭିତ୍ତିରେ ହାତ ମିଶାଇକି ଯଦି 9-6-15 କରୁଥିବ, ତାହେଲେ ମୁଁ କହିପାରୁନାହିଁ। କିନ୍ତୁ ଯାହା ଭାରତ ସରକାରଙ୍କ ଷ୍ଟାଣ୍ଡିଂ ଆଇନ ଅଛି, MSP ଉପରେ ରାଜ୍ୟ ସରକାରଙ୍କର ନର୍ମାଲ ସିଚୁଏସନ୍ରେ ବୋନସ ଦେବାର ପ୍ରାବଧାନ ନାହିଁ। ହଁ, ରାଜ୍ୟ ସରକାର ଦେଇପାରିବେ ବୋନସ ଇନ୍ କେସ୍ ଅଫ୍ ଏକ୍ସଟିଜେନ୍ସି। 1550 ଟଙ୍କାରେ ଧାନ ବର୍ତ୍ତମାନ ଚାଷୀମାନେ ବିକୁଛନ୍ତି କି? ଗାଁ ଗଣ୍ଡାକୁ କିଏ ଦେଖୁଛି? କେନ୍ଦ୍ର ସରକାରଙ୍କ ଚାଷୀ ପାଇଁ ବିଲକୁଲ ଦରଦ ନାହିଁ, କେବଳ ଶିଳ୍ପପତିମାନଙ୍କ ପାଇଁ ଦରଦ। କିନ୍ତୁ ଓଡ଼ିଶା ସରକାର ଯେଉଁ ଚାଷୀ କାନ୍ଦଣା କନ୍ଦୁଛନ୍ତି, ତାଙ୍କ କର୍ତ୍ତବ୍ୟ କରିଛନ୍ତି କି? ରିଲିଫ କୋର୍ଟକୁ ଚେଞ୍ଜ କଲେଣି? ଇଏ ରାଜନୀତି କରିବାକୁ ବସିଛନ୍ତି, ସେଥିରେ ଆଉ କିଛି ନାହିଁ। MSP ବନାମ ବୋନସ, ସିଧାସଳଖ ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ଓ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରି ଆସନ୍ତା 27 ତାରିଖ ଦିନ ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡ଼ି। ଅନ୍ୟପକ୍ଷରେ ରାଜ୍ୟରେ କୃଷି ଋଣ ଛାଡ଼ ସହିତ ଚାଷୀଙ୍କୁ ବୋନସ ଦେବା ଦାବିରେ ଆସନ୍ତା ଡିସେମ୍ବର ମାସରେ ମାସ ସାରା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ଓ ବିଜେପି। ଗୋଟିଏ କଥା, ଚାଷୀଙ୍କର ଉନ୍ନତି ପାଇଁ ଉଭୟ ଦଳ ରାଜନୀତି ଆରମ୍ଭ କରିଦେଇଥିଲା ବେଳେ ଏହାକୁ ନେଇ ମଧ୍ୟ ଜବାବ ରଖିଛି କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ବିରୋଧୀ ବୋଲି କଂଗ୍ରେସ ମତ ପ୍ରକାଶ କରିଛି। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଡକାୟତ ଗ୍ୟାଙ୍ଗ, ଗ୍ୟାଙ୍ଗର 5 ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଟ୍ରକ୍, କାର୍, ବାଇକ୍, ମୋବାଇଲ ଫୋନ୍, ସୁନା ଅଳଙ୍କାର ଜବତ କରାଯାଇଛି। ଏହି ଗ୍ୟାଙ୍ଗ ନାଁରେ ନୟାଗଡ଼ରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଏକାଧିକ ଥାନାରେ 20ରୁ ଅଧିକ ମାମଲା ରହିଛି, ଯାହାକୁ ନେଇ ପୋଲିସ ଚଲାଇଛି ତନାଘନା। ଖାଲି ବାଇକ୍ କି କାର୍ ନୁହେଁ, ଟ୍ରକ୍ ବି ଲୁଟ୍। କେବଳ ପଥଚାରୀ ନୁହନ୍ତି, ବ୍ୟବସାୟୀ ପ୍ରତିଷ୍ଠାନକୁ ବି ଟାର୍ଗେଟ୍। ଗୋଟିଏ କି ଦୁଇଟି ନୁହେଁ, 2 ବର୍ଷରେ 20ରୁ ଅଧିକ ଅପରାଧ। 5 ଜଣିଆ ଏ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ଖଣ୍ଡଗିରି କଳିଙ୍ଗ ବିହାର ଅଞ୍ଚଳରେ ଡକାୟତି ଯୋଜନା ବେଳେ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଦୁର୍ଦ୍ଦାନ୍ତ ଡକାୟତ ଦଳ। ଗ୍ୟାଙ୍ଗ ଲିଡର ପୁରୀ ଜିଲ୍ଲା ଅସ୍ତରଙ୍ଗର ଦୀପ୍ତିକାନ୍ତ ମହାନ୍ତି ଓରଫ କାଳିଆ, କଟକ ବାଙ୍କୀର ରଶ୍ମିରଞ୍ଜନ ଧଳ ଓରଫ ଟିପୁ, ସଞ୍ଜୟ ସ୍ୱାଇଁ, ବଚନ ନାୟକ ଏବଂ କଟକ ଟାଙ୍ଗୀର ଅତୁଲ୍ୟ ଗୋଛାୟତ, ଏମାନଙ୍କଠାରୁ ଗୋଟିଏ ଟ୍ରକ୍ ସହ କାର୍, ବାଇକ୍, ବିପୁଳ ସୁନା ଅଳଙ୍କାର ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟ୍ରକ୍ ଚୋରି କରିବା ପରେ ଭଡ଼ାରେ ଲଗାଇଥିଲେ ଏ ଗ୍ୟାଙ୍ଗ। ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ପୋଲିସ ମିଳିତ ଭାବରେ 5 ଜଣ ବର୍ଗଲା ରକମ ଡକାୟତ କମ ରବରଙ୍କୁ ଗୋଟେ ଗ୍ୟାଙ୍ଗଟେ ବଷ୍ଟ କରିଛନ୍ତି, ତାଙ୍କୁ ଧରାଯାଇଛି। ଦୀପ୍ତି ମହାନ୍ତି, ଯିଏକି ଗ୍ୟାଙ୍ଗ ଲିଡର, ତାର ନେତୃତ୍ୱରେ ଏମାନେ 14ଟା କେସ୍ରେ ସେମାନେ ୱାଣ୍ଟେଡ୍ ଅଛନ୍ତି। ଆହୁରି ବି ଅଧିକ ଆମର ଚାଲିଛି ଇନକ୍ୱାରି, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏମାନଙ୍କ ଅପରେସନ ଷ୍ଟାଇଲ ଉପରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କଟକ ଗ୍ରାମାଞ୍ଚଳ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ଏ ଗ୍ୟାଙ୍ଗ ଥିଲେ ସକ୍ରିୟ। ନମ୍ବର ବିହୀନ କାର୍ ନେଇ ଏ ଗ୍ୟାଙ୍ଗ ବିଭିନ୍ନ ସ୍ଥାନକୁ ଯାଆନ୍ତି।
ନିଛାଟିଆ ଘର କିମ୍ବା ବ୍ୟବସାୟ ପ୍ରତିଷ୍ଠାନକୁ କରନ୍ତି ଟାର୍ଗେଟ, ସଂଘବଦ୍ଧ ଆକ୍ରମଣ କରି ଲୁଟପାଟ କରନ୍ତି। ସେମାନେ ଟାଙ୍ଗୀ ପିଏସ୍ର ଗୋଟେ ରେପ୍ କମ୍ ଡକାୟତି କେସ୍ରେ ୱାଣ୍ଟେଡ଼୍ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ପିଏସ୍ ମାନଙ୍କରେ ରବରି, ଡକାୟତି, ବର୍ଗଲରି, ଥ୍ୟାପ୍ଟ ଏସବୁ ଅପରାଧରେ ସେମାନେ ଲିପ୍ତ ଅଛନ୍ତି ବୋଲି ଜଣାପଡ଼ୁଛି। 2015 ଟାଙ୍ଗୀ ଅଞ୍ଚଳରେ ଡକାୟତି ବେଳେ ମହିଳାଙ୍କୁ ବଳାତ୍କାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଗ୍ୟାଙ୍ଗର ସଦସ୍ୟ ଦୀପ୍ତିକାନ୍ତ। ଆଉ କେଉଁ ଅପରାଧରେ ଏମାନଙ୍କ ସମ୍ପୃକ୍ତି ଅଛି ତାହାର ଖୋଲତାଡ଼ ଚଳାଇଛି ପୋଲିସ। କେବଳ ରାହାଜାନି କି ଲୁଟ୍ ନୁହେଁ, ଡକାୟତି କଲାବେଳେ ଏମାନେ ଘଟାଇଥାନ୍ତି ବିବତ୍ସ ଘଟଣା, ମହିଳାଙ୍କୁ ଦେଖିଲେ ଦୁଷ୍କର୍ମ କରିଥାନ୍ତି, ଯାହାର ପ୍ରମାଣ ଲାଗିଛି କମିଶନରେଟ୍ ପୋଲିସ ହାତରେ। ରାଉରକେଲା ସହରର ମାଲଗୋଦାମ ବସ୍ତିରେ ଜଣେ ଯୁବକ ନିଜ ସ୍ତ୍ରୀକୁ ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଉଦିତନଗର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। କିଛି ପଇସା ପତ୍ର ପାଇଁ ଆଉ ସେ ଯେଉଁ କଲେଜରେ ପଢ଼ିବାକୁ ଯାଉଥିଲେ ଯେ ତା ପାଇଁ ସେ ଯାଉଥିଲା 12 ଆସୁଥିଲା 11 12 ମାନେ 12 ଯାଉଥିଲା ଆସୁଥିଲା 6-7 ତା ବି କିଛି ହେଇଥିବ ତା ଭିତରେ ମୁଁ ଦେଖିଲି ଭିତରେ ଦେଖିଛି କ'ଣ ସାମାନରେ ମାରିଦେଇଛି ଆପଣ ଏଠୁ ଲାଗିଛି ଗୋଟେ ଜାଙ୍ଗରେ ଲାଗିଛି ଗୋଟେ ପାଣରେ ଲାଗିଛି ତାପରେ ଚୁଲି ଘୋଷିଡ଼ି କରି ପୁରା ନେଇଯାଇଛି ବାଥରୁମ୍ରେ ପଶାଇ ଦେଇଛି ଆଉ କେରାସିନ ତେଲ ଭାବିଛି କି ତାକୁ ଜଳେଇଦେଲେ ଲୋକ କହିବେ କି ହଁ ପୁଳେଇ ଦିଏ ସେ ସୁସାଇଡ଼ କରିଦେଇଛି ଲେକିନ୍ ସେଇଟା ସୁସାଇଡ଼ ହେଇନି ମର୍ଡ଼ର ହେଇଛି। ରାଉରକେଲା ସହରର ମାଲଗୋଦାମ ବସ୍ତିରେ ରହୁଥିବା ଦିବ୍ୟା ଓରାମ ନାମକ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଗତକାଲି ରାତିରେ ତାଙ୍କୁ ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ପତ୍ନୀକୁ ନୃଶଂସ ଭାବେ ହତ୍ୟା କରିବା ପରେ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ କିରୋସିନରେ ପୋଡ଼ି ଦେଇ ଏହାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ମୃତ ମହିଳା ବୀରମିତ୍ରପୁରର ଏକ କଲେଜରେ ଯୁକ୍ତ 2 ପଢ଼ୁଥିବା ବେଳେ ଏହି ଘଟଣାକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେବା ପରେ ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଅଭିଯୁକ୍ତ ହତ୍ୟାକାରୀ ସଞ୍ଜିତ ଜୋଜଙ୍କୁ ଉଦିତନଗର ଥାନାରେ ଅଟକ ରଖାଯାଇ ତଦନ୍ତ ଆରମ୍ଭ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆମେ ସନ୍ଦେହକୁଳ ତାକୁ ହତ୍ୟା କରାଯାଇଛି ବୋଲିକରି କିନ୍ତୁ ଅଧିକ ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି ବୋଲି ତା ଦେହରେ କିରାସିନ ଲଗେଇ ପୋଡ଼ା ବି ଯାଇଛି ବୋଲି ଅନୁମାନ କରୁଛୁ ଆମେ ଦେହରେ ବିଭିନ୍ନ ବହୁତ କ୍ଷତି ମଧ୍ୟ ଅଛି ତ ସଠିକ୍ ଖବର ବର୍ତ୍ତମାନ ଜଣାପଡ଼ୁନି କାହିଁକି ଘରେ ସେ ଯିଏ ମରିଯାଇଛନ୍ତି ସିଏ ଥିଲେ ଏବଂ ସେମାନେ ସେ ତାର ହଜବେଣ୍ଡ ଥିଲେ ଘରେ କିଏ ନଥିଲେ ସେଥିରେ ସଠିକ୍ କଥା କି ଜଣାପଡ଼ିପାରୁନି ଆମେ ତଦନ୍ତ କଲେ ଜଣାପଡ଼ିବ। ଉଦିତନଗର ଥାନାରେ ଅଭିଯୋଗ ହେବା ପରେ ଉଦିତନଗର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ମୃତଦେହ ଆଜି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜେଇ ମେନ୍କୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ, ରାଜ୍ୟ ସରକାର ଜେଇ ମେନ୍ରେ ସାମିଲ ହେବେ ନା ଓଜେଇ କରାଯିବ ଏନେଇ କିଛି ବି ସ୍ପଷ୍ଟ ହେଇନି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସଚିବଙ୍କ କହିବା କଥା ଏନେଇ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଆଜି ଯାଏ ଯେ ସେ ଜେଇ ମେନ୍ରେ ପାର୍ଟିସିପେଟ୍ କରିବେ ନା ଓଜେଇ ପାଇଁ ଅପେକ୍ଷା କରିବେ। ଅନ୍ୟପକ୍ଷରେ ଡିସେମ୍ବର 1 ଏନେଇ ପଞ୍ଜୀକରଣ ଆରମ୍ଭ ହେବ। ଗଭର୍ଣ୍ଣମେଣ୍ଟ ଡିସିସନ୍ ପାଇଁ ପେଣ୍ଡିଂ ଅଛି, 1-2 ଦିନ ଭିତରେ ଆମେ ଗଭର୍ଣ୍ଣମେଣ୍ଟର ନିର୍ଣ୍ଣୟ ହୋଇସାରିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ। ହଁ, ଡିସେମ୍ବର 1 ଆରମ୍ଭ ହେଉଛି, ତେଣୁ ଖୁବ୍ ଶୀଘ୍ର ଆମେ ଗଭର୍ଣ୍ଣମେଣ୍ଟର ଓପିନିଅନ୍ ନେଇକରି ଆମେ ତା ଉପରେ ଡିସିସନ୍ ନେଇକରି ୱି ୱିଲ୍ ଲେଟ୍ ୟୁ ନୋ। ସଚିବଙ୍କ କହିବା କଥା ଯେ 2 ଦିନ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ, ଏନେଇ କନଫର୍ମ କରାହେବ ପିଲାମାନେ ଜେଇ ମେନ୍ରେ ସାମିଲ ହେବେ, ଜେଇ ମେନ୍ ଦେବେ ନା ଓଜେଇ ପାଇଁ ଅପେକ୍ଷା କରିବେ। ଭୁବନେଶ୍ୱର ବମିଖାଲରେ ଫ୍ଲାଏଓଭର ଭୁଷୁଡ଼ିବା ପରେ ବନ୍ଦ ରହିଥିବା କାମ ସମ୍ବଲପୁରରେ ମଧ୍ୟ ଆରମ୍ଭ ହୋଇଛି। ସମ୍ବଲପୁରରେ ଯେଉଁ ଫ୍ଲାଏଓଭର ନିର୍ମାଣ କରୁଥିଲା ସେହି ସଂସ୍ଥା ପଣ୍ଡା ଇନଫ୍ରାଟେକ୍ ପୁଣି କାମ ଆରମ୍ଭ କରୁଥିବା ବେଳେ ସେଠି ଆପ୍ରୋଚ୍ ରୋଡ଼ ନଥିବାରୁ ସ୍ଥାନୀୟ ଲୋକେ ଆସି ବିରୋଧ କରିଛନ୍ତି। ପ୍ରଥମେ ଆପ୍ରୋଚ୍ ରୋଡ଼ ଛାଡ଼ିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଏହାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛି। ଏଥିପାଇଁ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ସମ୍ବଲପୁରରେ ସିଧାସଳଖ ପଚାରିବା କ'ଣ ରହିଛି, ମୁଖ୍ୟତଃ ଯେଉଁ ନିର୍ମାଣ କାର୍ଯ୍ୟରେ ଅନିୟମିତତା ହୋଇଛି ଆଉ କ'ଣ କ'ଣ ସମସ୍ୟା? ଦେଖନ୍ତୁ, ଫାର୍ଷ୍ଟ ଏପ୍ରୋଚ୍ ରୋଡ଼ର କଥା, ଏପ୍ରୋଚ୍ ରୋଡ଼ ପାଇଁ ଆମେ 1 ବର୍ଷ ଉପରେ ହେଲା ଦାବି କରି ଆସୁଛୁ। ଏପ୍ରୋଚ୍ ରୋଡ଼ ନ ବନେଇକି ତା ମନେ ମନେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ କରୁଛି। ଆମେ PWDକୁ ବାର ବାର କହୁଛୁ, ସେମାନେ ଜାଗା ଦେଉନାହାନ୍ତି ବୋଲି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କହୁଛୁ। ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କହିଲେ PWD ଦୋଷ ଦେଉଛି, ତାକୁ PWD କହିଲେ ତାକୁ ଦୋଷ ଦେଉଛନ୍ତି। ଆଜି କଥା ହେଇଥିଲା ସ୍ପଷ୍ଟ ବନ୍ଦ କରିଦେଇଥିଲେ ରାସ୍ତା, କେଉଁପଟେ ବନ୍ଦ କରିଥିଲେ, କେତେ ହଇରାଣ? ଆଜ୍ଞା, କଲେକ୍ଟର ଅଫିସ୍ ଆଉ RDC ଅଫିସ୍ର ମୁଖ୍ୟ ରାସ୍ତାମାନଙ୍କୁ ବନ୍ଦ କରିଦିଆଯାଇଥିଲା। ଲୋକମାନେ ଯେଉଁ କଲେକ୍ଟର ଅଫିସ୍ ଆଉ RDC ଅଫିସ୍ ଆସୁଥିଲେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା, କଚେରୀକୁ ଯିବା ପାଇଁ ମଧ୍ୟ ଲୋକଙ୍କୁ ବାଟ ବୁଲିବାକୁ ପଡ଼ୁଥିଲା। ଆଗରୁ ବି କୁହାଯାଇଥିଲା ନିମ୍ନମାନ କାର୍ଯ୍ୟ, ଆଜି ବି ଦେଖୁଥିଲେ ଯାଇଥିଲେ ସରଜମିନ ତଦନ୍ତ କଲେ କ'ଣ କ'ଣ ଦେଖିଲେ?
ଆଜ୍ଞା ଇ ତାଙ୍କର କହିବାର ହିସାବରେ ଯେଉଁ ଗ୍ରେଡ଼ରେ କାମ ହେବା କଥା ସେମାନେ ଯେଉଁ ଗ୍ରେଡ଼ଟା କହୁଛନ୍ତି ସଫା ସଫା ଦେଖାଯାଉଛି କି ସେ ଗ୍ରେଡ଼ରେ କାମ ହେବାର ନାହିଁ। ତାଙ୍କ କ୍ୱାଲିଟିଟା ପହଲା ବି ଲୋ କ୍ୱାଲିଟି ଥିଲା, ଏବେ ପୁଣି ଫେର କାମ ଆରମ୍ଭ ହେଲା ପରେ ବି ସେଇ ଲୋ କ୍ୱାଲିଟିରେ ସେମାନେ କାମ କରୁଛନ୍ତି। ତାର ରିଜଲ୍ଟ ଆଜି ନାହିଁ, ଆମକୁ ଛଅ ମାସ ପରେ ଫେର ଯେଉଁ ଘଟଣା ଭୁବନେଶ୍ୱର ହେଇଥିଲା ସେଇ ସେମ୍ ଘଟଣାଟା ଏପଟକୁ ଫେର ହେବ, ସେଥିପାଇଁ ଆମେ ଦାବିଟା କରୁଛୁ ତାଙ୍କୁ। କ'ଣ କ'ଣ ମୁଖ୍ୟତଃ ମହିଳାମାନେ ଏଠି ଦେଖନ୍ତୁ ଏଇ ମେନ୍ ରୋଡ଼ଟା ବନ୍ଦ ହେଇଗଲା ଦ୍ୱାରା କ'ଣ ସମସ୍ୟା? ମେନ୍ ରୋଡ଼ଟା ବନ୍ଦ ହେଇଯିବା ଦ୍ୱାରା ତ ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି, ଆମକୁ ତ ବୁଲି ଆସିବାକୁ ପଡ଼ୁଛି, ଏବ୍ରୋଜ୍ ରୋଡ଼ ନାହିଁ ସେ କଥା ତ ପୁରୁଣା କଥା ହେଇଗଲାଣି। ବର୍ତ୍ତମାନ ମୋର କ୍ୱାଲିଟି ଉପରେ ଚାଲିଛି, ଏତେ ଆଲର୍ଟ କଲା ପରେ ବି ସବୁଆଡ଼େ ହଇରାଣ କଲା ପରେ ବି ଏବେ ପାଣି କ୍ୟୁରିଂ ମୋଟେ ହେଉନି। ଏବେ ଦେଖିବାକୁ ଗଲାବେଳକୁ ଛଅ ଇଞ୍ଚ ତଳେ ବେସ୍ ପଡ଼ିବା କଥା, ବାଲିରେ ଫିଲିଂ ହେଇକରି ବେସ୍ ଆସିଯିବା କଥା, ତାପରେ 6 mm ଆମର ଥିକନେସ୍ ରହିବା କଥା, 6 mm ନାହିଁ, ହଁ 6 ଇଞ୍ଚ ରହିବା କଥା, ସେ 6 ଇଞ୍ଚ ନାହିଁ କରି ମାତ୍ର 1.5 ଇଞ୍ଚ ରହୁଛି, ଆଉ ତାକୁ ହାତରେ ଭାଙ୍ଗିଦେଲେ ସୁଦ୍ଧା ଏମିତି ଭାଙ୍ଗିଦେଲେ ଭାଙ୍ଗିଯାଉଛି। ଆମେ ଦାବି କରୁଛୁ ଏଇଟା ମିନିମମ୍ ତା ରିକ୍ୱାୟାରମେଣ୍ଟ ଫୁଲଫିଲ୍ କରୁ, 6 ଇଞ୍ଚର ରୋଡ଼ ବନାଉ, ସିମେଣ୍ଟ ଆଉ ମାଟିର ରେସିଓଟାକୁ ବାଲାନ୍ସ କରିକି ରଖୁ, ଆଉ ଫାଉଣ୍ଡେସନ୍ ୱିକ୍ ହେଲେ ଅବଭିଅସ୍ଲି ତାର ବେଷ୍ଟ ୱିକ୍ ହେଲେ ବ୍ରିଜ୍ ବି ୱିକ୍ ହେବ। ଯେ ଏଠି ବିଜେପି କର୍ମୀମାନେ ମଧ୍ୟ ଆସିଥିଲେ, ସ୍ଥାନୀୟ ଲୋକ କିଛି ସାମିଲ ରହିଥିଲେ, ସେମାନଙ୍କୁ କହିବା କଥା ହେଉଛି ପ୍ରଥମେ ଆପ୍ରୋଜ୍ର ନିର୍ମାଣ କରାଯାଉ ଏବଂ ଯେଉଁ ନିମ୍ନମାନର କାମ ହେଉଛି ତାକୁ ଭଲସେ ତଦାରଖ କରାଯାଉ, ଏହାପରେ ହିଁ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରାଯାଉ। ପୁରାଣର ବର୍ଣ୍ଣିତ ସପ୍ତସରା ନଦୀ ଏଇଠାରେ ଅଛି। ଇଏ ହେଉଛି ସେହି ସପ୍ତସରା ନଦୀର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି। ମହାପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଠିକୁ ଆସିଥିଲେ, ମା ସୀତାବତୀ ଯେତେବେଳେ ରଜବତୀ ହେଲେ ତାଙ୍କୁ ପାଣିର ଆବଶ୍ୟକତା ଥିଲା ସ୍ନାନ କରିବା ପାଇଁ, ସେ ସମୟରେ ମହାପ୍ରଭୁ 6ଟି ସ୍ୱର ମାରିଥିଲେ ଏବଂ 7ମ ସ୍ୱରରେ ଏ ସପ୍ତସରା ନଦୀ ଏଇଠୁ ଆରମ୍ଭ ହୋଇଥିଲା। ବିଶ୍ୱାସ ଅଛି, ଆସ୍ଥା ଅଛି ଏବଂ ଏହା ଅବିଶ୍ୱାସନୀୟ କଥା ବି ଅଛି ଯେ ଏଠାରେ ଯିଏ ସ୍ନାନ କରେ ସମସ୍ତ ରୋଗ ବୈରୋଗ ଦୂର ହୁଏ, ସମସ୍ତ ଆସ୍ଥା ବିଶ୍ୱାସ ଅଛି ଏଠିକୁ ଦର୍ଶନ କରେ ଏବଂ ସ୍ନାନ ପରେ ନିକଟ ଥିବା ଶିବ ମନ୍ଦିର ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସୁଦୂର ନେପାଳ, ପଶ୍ଚିମବଙ୍ଗ, ଆସାମ, ନାଗାଲାଣ୍ଡ ଏଭଳି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଠୁ ଆରମ୍ଭ କରି ଓଡ଼ିଶାର ଝାଡ଼ଖଣ୍ଡର ମଧ୍ୟ ଲୋକମାନେ ଏଠି ଆସନ୍ତି। ପର୍ଯ୍ୟଟନର ଯେହେତୁ ମାନ୍ୟତା ପାଇନାହିଁ, ତଥାପି ଲୋକଙ୍କର ପୁରାଣର ମନ୍ଦିର ବର୍ଣ୍ଣିତ ଅନୁସାରେ କଥାବସ୍ତୁ ଅନୁସାରେ ଲୋକ ଆସି ସ୍ନାନ କରନ୍ତି। ଅନେକ ବିଶେଷଜ୍ଞମାନେ ଆସନ୍ତି, ତାହା ବି ବିଶେଷଜ୍ଞମାନଙ୍କ ମତରେ ଅନେକ କଥା ଆସିଛି, ତଥାପି ଏଠିକାର ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ରାଜସ୍ୱ ବିଭାଗ ଓ ସ୍ଥାନୀୟ ନେତା ରାଜନେତା ଏଥିପାଇଁ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ମା ସୀତାଦେବୀ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ନାନ କରିବା ପାଇଁ ଗୋଟେ ପାଣିର ଆବଶ୍ୟକତା ଅଛି, ସେଥିପାଇଁ ସେ ତାଙ୍କୁ ଅନୁରୋଧ କରିଥିଲେ। ଏହି ଅନୁରୋଧ ଅନୁଯାୟୀ ଶ୍ରୀରାମଚନ୍ଦ୍ର 7ଟି ସ୍ୱର ନିକ୍ଷେପ କରି ଏହି ସପ୍ତସରା ପାଣି ଉଦ୍ଧାର କରିଥିଲେ, ଏଇ ଯେଉଁ ଗଙ୍ଗାର ସୃଷ୍ଟି କରିଥିଲେ, ତାପରେ ସେହିଦିନ ଠୁ ଏହାର ସପ୍ତସରା ନାମକରଣ କରାହେଇଛି। ସପ୍ତସରା ନଦୀଟାକୁ ଲୋକ ଅପବ୍ୟବହାର ବ୍ୟବହାର କରୁଛନ୍ତି, ହେଲା ମାନେ ଆଙ୍କର ସ୍ୱତନ୍ତ୍ର ପୁରାତନ, ମାନେ ଆମ ମୋ ନୁହେଁ ମୋ ବାପାଙ୍କଠୁ ମାନେ ବହୁତ ପୁରାତନ ଯୁଗରେ ଇଏ ଜାଗା, ଆଜି ପର୍ଯ୍ୟନ୍ତ ଯଦି ଆକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ବାଜ ହୁଅନ୍ତା, କିନ୍ତୁ ଭଲ କିନ୍ତୁ ଅନୁତ୍ପାଦନ ହୋଇପାରନ୍ତି। କିଛି ଲୋକ ଏହାକୁ ଅବରୋଧ କରିଛନ୍ତି, ଏହାକୁ ଚାଷ ଜମି କରିଛନ୍ତି, କିନ୍ତୁ ଦେଖିଥିଲେ ପୋଲ ଯେତେବେଳେ ନଦୀ ଖୋଲାଗଲା, କିନ୍ତୁ ବହୁତ ପୁରାତନ ଯୁଗର ସେ ମାନେ ଦୀପ ଆଜି ପର୍ଯ୍ୟନ୍ତ ଅଛି, ସେ ଦୀପକୁ ଦେଖିଲେ ଆମ ଦେହରୁ ବି ସେଇଟା ପଡ଼େ। ସପ୍ତସରା ସେ 7ଟି ସ୍ୱରରେ ଖୋଳେଇଥିବାରୁ ଏ ନଦୀଟା ଗୋଟେ ତାକୁ ନାମ ହୋଇଗଲା ସପ୍ତସରା, ଆଉ ସେ ସପ୍ତସରା ଏଠି ଆଖପାଖ ଅଞ୍ଚଳର ଲୋକଙ୍କର ଚାଷ ଆଉ ପାନୀୟ ଜଳର ବ୍ୟବହାର ହେଉଥିଲା। ମାତ୍ର ଏଇ କିଛି ବର୍ଷ ହେବ, ପ୍ରାୟ 10-15 ବର୍ଷ ହେବ, କିଛି ଲୋକ ତାକୁ କବ୍ଜା କରିନେଇଛନ୍ତି, ଜବରଦଖଲକାରୀମାନଙ୍କ କବଳରେ ରହିଯାଇଛି ବର୍ତ୍ତମାନ ସପ୍ତସରା, ଏହାର ପୁନରୁଦ୍ଧାର ନିହାତି ଆବଶ୍ୟକ। କୃଷ୍ଣାବତାରର ଦ୍ୱାରିକାଠୁ ଆରମ୍ଭ କରିକି ରାମ ଅବତାରର ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ ସବୁ ଉଦ୍ଭାବନ ଆଜି ଧୀରେ ଧୀରେ ସବୁ କିମ୍ବଦନ୍ତୀ ସତ ହେବା ପାଇଁ ଯାଉଛି, କିନ୍ତୁ ଭାରି ଦୁର୍ଭାଗ୍ୟର ବିଷୟ ହେଉଛି ସରକାରଙ୍କ ପାଖରେ ସୋର୍ସ ଥାଇକି ବି ସେ ସଂସ୍କୃତିକୁ ଉଦ୍ଧାର କରିବାର ତାଙ୍କର ମାନସିକତା ନାହିଁ ବା ପ୍ରୟାସ ବି ସେମାନଙ୍କର ନାହିଁ। ଅନ୍ୟପଟେ ସପ୍ତସରା ନଦୀର ଗତିପଥକୁ ଅବରୋଧ କରାଯାଇଛି, ଚାଷ ଜମି ଭାବେ ବ୍ୟବହାର କରାଯାଉଛି, କିଛି ନ୍ୟସ୍ତଶ୍ୟସ୍ତ ହୋଇଛି, ଏବେ ଚାଷ ଜମିଟି ପାଲିଟିଲାଣି, ଆଉ ଯାହା ସପ୍ତସରା ନଦୀକୁ ବନ୍ଦ କରିବାର ଅଛି। ଆଉ ଏ ନଦୀର ପୁନରୁଦ୍ଧାର କରାଗଲେ, ମନ୍ଦିର ନିର୍ମାଣ କରାଗଲେ, ହୁଏତ ଏହା ଯେଉଁ ରାମାୟଣ ବର୍ଣ୍ଣିତ ସପ୍ତସରା ନଦୀ ତାହା ପର୍ଯ୍ୟଟନସ୍ଥଳୀ ଐତିହାସିକ ସ୍ଥଳୀରେ ମାନ୍ୟତା ପାଆନ୍ତା। ଏଥିପାଇଁ କେବେ ପ୍ରଶାସନ ହସ୍ତକ୍ଷେପ କରିବ, ଏହା କେତେ ଗୁରୁତ୍ୱ ସହିତ ନେବ, ଆଉ କେତେ ଶୀଘ୍ର ଏହାର ପୁନରୁଦ୍ଧାର କରାଯିବ, ତାକୁ ନେଇ ଅଞ୍ଚଳବାସୀ ଅପେକ୍ଷାରେ ଅଛନ୍ତି। ଜାପାନିଜ୍ ଏନ୍ସାଇଫ୍ଲିଟିସ୍ ରୋକିବା ପାଇଁ ସରକାରଙ୍କ ଆଗୁଆ ପଦକ୍ଷେପ, ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଜାପାନିଜ୍ ଏନ୍ସାଇଫ୍ଲିଟିସ୍କୁ ନେଇ ଟୀକାକରଣ ଅଭିଯାନ। ଏ ନେଇ
स्वास्थ्य विभाग पक्षर् आरंभ हो सचेतनता कार्यक्रम एवं 20 दिन धरी चलो यह टीकाकरण जापानीज एनसेफलाइटिस एक्यूट एनसेफलाइटिस सिंड्रोम परी एशियार देखा जाउथवा एक रोग यह एक मुख्य कारण जो थे 15 वर्ष रु कम वयस पिलामाने साधारणतः रोग संक्रांत होती रोग में आक्रांत हो शिशु मैंने मृत्युवरण करती नथुवा दीर्घकालीन स्नायुविक दुर्बलता जनित रोग में पीड़ित संभावना रही है तेज यह एड़े दवा सरकार पक्षर यह पदक्षेप नि अभियान माध्यम रे 13 जिले में टीकाकरण दिजिव सेगुड़िक हूँ बालेश्वर कटक ढेंकानाल गंजाम कलाहांडी केन्द्रापड़ा खोर्धा भुवनेश्वर कोरापुट नवरंगपुर पुरी रायगढ़ सोनपुर और सुंदरगढ़ यही टीकाकरण में विशेषकर 13 जिले में 1-15 वर्ष वयस्क समस्त पिला टीका देवार कार्यक्रम रही पखापाखि 3 सप्ताह धरी चलो यही कार्यक्रम जो थे प्रथम सप्ताह स्कूल कार्यक्रम कर द्वितीय एवं तृतीय सप्ताह हिताधिकारी संख्या को नहीं गोष्ठी स्तर कार्यक्रम अनुष्ठित करिबार कार्यक्रम मध्य रही 13 जिले इम्युनाइजेशन प्रोग्राम रखी समय क्रमे जो जिला मानक बेसी देखा नि समय क्रमे सारा ओडिशारे एटा को कार्यकारी करमर 1-15 वर्ष भितर पखापाखि 80-82 लाख पिला अच्छा आम प्रति जिला स्तर रे से 100% आम टीकाकरण अचीव करूँ समस्त व्यवस्था भी ये टीकाकरण पर तुरंत यह जिला स्तर में नियमित भाव में दिजिव बोली स्वास्थ्य विभाग पक्षर कई तेज प्रथम थरपी 9 मस 1 वर्ष शिशु को प्रथम डोज यार दिजिव जहाँ स्वास्थ्य विभाग पक्षर सूचना दि जाए मैनेजमेंट पाठ केवल गोटे बही भितर कि थ्योरी भितर सीमित रहा उचित नुहे कारण जो स्किल डेवलपमेंट कथा पड़ी कि प्रसंग कथा पड़ी नेतृत्व नवार जो दक्षता कथा पड़ी से प्रत्येक प्रोग्राम कर आवश्यकता अच्छे आस्था स्कूल ऑफ मैनेजमेंट रे बैडमिंटन मैच हो देखुं कि रही परेश कारण ये खेलुं विभिन्न शिक्षानुष्ठान आवक युवती मैंने छात्र छात्री मैंने जो मैंने सामिल होती सीधासल प्रतिक्रिया ना कौन रही प्रतिक्रिया आज कौन प्रथम प्रतिक्रिया रहा आप आसमिल होती क्रीडा कौन मतामत कौन देवे आज जेहतु ये गोटे मैच हो फर्स्ट ऑफ ऑल द मु आस्था स्कूल ऑफ मैनेजमेंट स्टूडेंट दिस इज माय कॉलेज ऑब्वियसली एंड आई एम फीलिंग प्राउड टू बी ए पार्ट ऑफ द स्कूल बिकॉज यू कैन शो सी देयर इज ए लॉट ऑफ क्राउड जोटे कि मो फ्रेंड्स मैंने भी पार्टिसिपेट कर बहुत खुशी लगुच निजक बहुत प्राउड फील होेलुँ मो सांग चेयर करुच्छे ऑब्वियसली मुझे पार्ट नहीं पार्टी बट मो फ्रेंड मैंने नहीं बहुत खुशी लगुच कि आम ये पार्ट कर चेयर अप कर कार्यक्रम आयोजन कर मैनेजमेंट शिक्षा को केवे आम क्लासरूम भितर प्रदान कर मैनेजमेंट शिक्षा जो जो आस्पेक्ट अच्छे लीडरशिप स्किल डेवलपमेंट हो कि आपर टीम बिल्डिंग स्ट्राटेजी हो टीम कोऑर्डिनेशन हो कोलाबोरेशन हो सब जिन गुड़ा केवल स्पोर्ट्स माध्यम दि जाए और हूँ तो आम यही इवेंट मध्यम ओडिशा राज्य में विभिन्न मैनेजमेंट शिक्षानुषान छात्र छात्र यही मेसेज देखा चाहूँ जे स्पोर्ट्स मध्यम लीडरशिप स्किल मोटिवेशन स्किल आपंकर टीम सिनर्जी टीम बिल्डिंग स्ट्राटेजी को कमी तैयारी करेंगे से विषय में पिला कौ से शटल्स मास्टर्स को प्रत्येक वर्ष अर्गानाइज करूँ और ए वर्ष यहाँ हूँ यार तृतीय संस्करण अच्छी आप हाथ में खेल सामग्री अच्छी आप सामिल अच्छा कौन कौन मेसेज देवे हाँ बहुत बढ़िया लगुच मुझ बी आई टीम फर्स्ट टाइम पार्टिसिपेट कर भल तो बहुत बढ़िया लगुच तेज निश्चित भाव आप शुणुते कि प्रतिक्रिया रही मोटामोटी भाव में कारण ये प्रकार कार्यक्रम यह निश्चित भाव में युवक युवती मान छात्र छात्री मानक गोटे मनोबल को दक्षता किभ भाव में आगू जापर से कि भाव में आगू बढ़ी पारे से संक्रांत से मत प्रकाश कर आज पवित्र मार्गशीर मास शुक्ल पक्ष षष्ठी जहाँ कि ओणष्ठी कहुए श्रीमंदिर महाप्रभु आज गोड़ लगी विधि रही से नहीं सका धूप सरपुर महाप्रभु को घोड़ लगी घोड़ लगी बेश श्री पंचमी पर्यंत महाप्रभु परिधान करेंगे आज मार्गशीर मास शुक्ल पक्ष षष्ठी प्रावण षष्ठी ओणष्ठी कहुए श्रीमंदिर महाप्रभु स्वतंत्र नीति कराए मानवी लीला ठाकुर कालिया सांत 12 मास द्वादश जात्रा मध्य आज घोड़ लगी बेश एक प्रमुख जात्रा जो थे शीत दर रक्षा पाई मनुष्य जपरी शीत वस्त्र परिधान कैपरी महाप्रभु आज घोड़ लगी होती
ଏଥିରେ ମହାପ୍ରଭୁଙ୍କୁ ଏକ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରାଯାଇଥାଏ। ଖାଲି ଶ୍ରୀଜଗନ୍ନାଥ ମହାପ୍ରଭୁ ନୁହନ୍ତି, ଉତ୍କଳର ପ୍ରତିଟି ଘରବାଡ଼ି ମଠ ମନ୍ଦିରମାନଙ୍କରେ ମଧ୍ୟ ଯେତେକ ଆରାଧ୍ୟ ଠାକୁର ହୋଇଛନ୍ତି ସମସ୍ତଙ୍କୁ ଆଜି ଘୋଡ଼ଲାଗି କରାଯିବାର ବିଧି ରହିଛି। ବିଶେଷ ଭାବରେ ଏହି ଘୋଡ଼ଲାଗି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପରିବାରର ଅହେତୁକ ମଙ୍ଗଳ ହୋଇଥାଏ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଏହି ଘୋଡ଼ଲାଗି ବେଶ କରାଯିବାର ବିଧି ରହିଛି। ମାର୍ଗଶୀର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ଏହି ଶୀତ ବସ୍ତ୍ର ବା ଯାହାକୁ ଘୋଡ଼ ଲାଗି ବୋଲି କୁହାଯାଏ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଦୀର୍ଘ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏହି ଘୋଡ଼ ଲାଗି ନୀତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଆଜି ଓଢ଼ଣ ଷଷ୍ଠୀ ତିଥିରେ ସକାଳ ଧୂପ ସରିଗଲା ପରେ ଏହି ଓଢ଼ଣ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ ବାର ମାସରେ ତେର ଜାତ, ପୁଣି ମହାପ୍ରଭୁଙ୍କର ଅନେକ ଲୀଳା ରହିଛି। ସେଥିରେ ମହାପ୍ରଭୁ ମାନବୀୟ ଲୀଳା ପରି ନିଜେ ମଧ୍ୟ ଶୀତ ରକ୍ଷା କରିବା ପାଇଁ ଘୋଡ଼ ଲାଗି ହୋଇଥାନ୍ତି, ଆଉ ଭକ୍ତମାନେ ଏହି ବେଶକୁ ଦର୍ଶନ କରି ଅହେତୁକ ପୁଣ୍ୟଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।